କଥା ହେଉଛନ୍ତି ଜଣେ ସମ୍ମାନଜନକ ମହିଳା, ସିଏ ଜଣେ ଫିଜିଓଥେରାପିଷ୍ଟ ଏବଂ ସେ ଜଣେ ମାନେ ଖୁବ୍ ମାନେ ଉଚ୍ଚକୋଟିର ଫିଜିଓଥେରାପିଷ୍ଟ, ତେଣୁକରି ତାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ତାଙ୍କୁ ଅଯଥା ଯୋଡ଼ିକିରି ଯେଭଳି ଭାବରେ ଏମାନେ କହୁଛନ୍ତି, ତେଣୁକରି ଶ୍ରଦ୍ଧାଙ୍କର ନିଶ୍ଚିତ ଭାବରେ ମାନହାନି ହେଉଛି ଏବଂ ଶ୍ରଦ୍ଧା ଚାହିଁଲେ ବି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିପାରିବେ ଏବଂ ମାନହାନି ମକଦ୍ଦମା କଲେ ଏମାନେ ସେଥିରୁ ବର୍ତ୍ତିବା ହୁଏତ ଆଇନ ଦୃଷ୍ଟିରୁ ବଡ଼ ଡିଫିକଲ୍ଟ ହୋଇପାରେ ବା ଅସମ୍ଭବ ହୋଇପଡ଼ିପାରେ। ନାଇଁ, ଗୋଟେ ଘଟଣା ହେଉଛି କ'ଣ କି ଆମର ବିରୋଧୀ ନେତାମାନେ ସେମାନଙ୍କର ସୋର୍ସେସ୍ ବହୁତ କମ୍ ଏବଂ ସେମାନେ ଗୁଲି ଉପରେ ବିଶ୍ୱାସ କରି କୌଣସି ବିଷୟ ଭେରିଫାଏ ନ କରିକିରି କେବଳ ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ସେମାନେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁରେ, ତାଙ୍କ ଅଫିସ୍ ନାଁରେ, ପାଣ୍ଡିଆନଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ କରନ୍ତି। ଅବଶ୍ୟ ଅତୀତରେ ଦେଖାଦେଇଛି ଯେ ସେକ୍ସ ସ୍କାଣ୍ଡେଲଟା ଓଡ଼ିଶାରେ ଭଲ ଚାଲେ ଏବଂ ସେହିଭଳି ଭାବରେ ସେକ୍ସ ସ୍କାଣ୍ଡେଲ ଯୋଗୁଁ ଜାନକୀ କ୍ଷମତାଚ୍ୟୁତ ହୋଇଥିଲେ ଏବଂ ଆଉ ସେ କ୍ଷମତାକୁ ଫେରିପାରିଲେନି। ତେଣୁ ବର୍ତ୍ତମାନ କଥା ହେଉଛି କ'ଣ, ଜୟନାରାୟଣ ମିଶ୍ର ହୁଅନ୍ତୁ କିମ୍ବା ବସନ୍ତ ପଣ୍ଡା ହୁଅନ୍ତୁ, ସେମାନେ ବର୍ତ୍ତମାନ କଥା ହେଉଛି ଗୋଟେ ଉଠାଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଜଣେ କିଏ ସେ ଝିଅ, ସେ ତାଙ୍କ ଘରକୁ ସକାଳେ ଆସୁଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ ବିଦେଶ ଗସ୍ତରେ, ସେ ଝିଅ ତାଙ୍କ ସହିତ ଯାଇଥିଲା ଏବଂ ତାପରେ ଯେତେବେଳେ ସେ ଗଲେ ପୁଅଙ୍କୁ ଦେଖା କରିବା ପାଇଁ, ସେ ଝିଅ ବି ଯାଇଥିଲା, ପୁଅକୁ ଦେଖା କରିଥିଲା, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲା। ତେଣୁକରି ଏଇ ଯେଉଁ ପ୍ରକାର ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଏଭଳି ଆଲିଗେସନ୍ କରିକି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବେ, ତାଙ୍କ ଚରିତ୍ର ସଂହାର କରିବେ ବୋଲି। କଥା ଯେ ଏକଥା କହିଲା ପୂର୍ବରୁ ସେମାନେ ଜାଣିବା ଉଚିତ ଯେ ପ୍ରକୃତରେ ସେ ଝିଅଟି, ସେ ତା ନାଁ ଯାହା ନାଁ ହେଉଛି ଶ୍ରଦ୍ଧା, ସେ କିଏ? ସେ ଶ୍ରଦ୍ଧା ପ୍ରକୃତରେ ହେଉଛନ୍ତି ଜଣେ ଫିଜିଓଥେରାପିଷ୍ଟ ଏବଂ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଫିଜିଓଥେରାପିଷ୍ଟ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟର ମାନେ ଭଲମନ୍ଦ ସବୁ ତାଙ୍କ ଉପରେ ନିର୍ଭର କରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଫିଟ୍ ରଖିବା ପାଇଁ ତାଙ୍କର ଡେଲି ଇଣ୍ଟରଫେରେନ୍ସ, ଡେଲି ତାଙ୍କର ଆଡ଼ଭାଇସ୍, ଡେଲି ତାଙ୍କର ସହଯୋଗ ଏଇଟା ନିହାତି ଅପରିହାର୍ଯ୍ୟ ହୋଇଥାଏ। ମାନେ ଯେ ପର୍ସନାଲ୍ ଫିଜିଓଥେରାପି ଯେଉଁମାନେ, ସେମାନଙ୍କ ପାଇଁ ଏଇଟା ନିହାତି ଏସେନ୍ସିଆଲ୍ ହୋଇଥାଏ। ସେଇ ଦୃଷ୍ଟିରୁ ଶ୍ରଦ୍ଧା ପ୍ରତିଦିନ ଆସନ୍ତି ମୁଖ୍ୟମନ୍ତ୍ରୀଙ୍କ ଘରକୁ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରକୁ ଯାଆନ୍ତି, ସେ ଶ୍ରଦ୍ଧା ତାଙ୍କ ସାଙ୍ଗରେ ଯିବାଟା ନିହାତି ଆବଶ୍ୟକତା ଥିବାରୁ ସେ ଯାଆନ୍ତି ଏବଂ ସିଏ ତେଣୁକରି ସେ ଭଟିକାନ ସିଟ୍ ଭଟିକାନ ଇଏକୁ ବି ସେ ଯାଇଥିଲେ ଏବଂ ପୁଅଙ୍କ ସହିତ ଦେଖା କଲାବେଳେ ସିଏ ତାଙ୍କ ପାଖରେ ଥିଲେ। ତେଣୁ ଏଥିରେ କିଛି ନୂତନତା କି ବିଚିତ୍ରତା ନାହିଁ, କିନ୍ତୁ ଗୋଟେ କଥା ହେଉଛି ଯେ ତୁମର ଆଖିଟା ଯେମିତି, ତୁମର ଯଦି କାମଳ ଆଖି ସବୁ ତୁମକୁ ହଳଦିଆ ଦେଖାଯିବ। ତେଣୁକରି ଏଇ ଯେଉଁ ଆମର ନେତାମାନେ, ପର୍ଟିକୁଲାର୍ଲି ବିଜେପି ଦଳର ନେତାମାନେ, ସେମାନେ ତାଙ୍କର ନିଜର ଦାୟିତ୍ୱ ଭୁଲି ଯାଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଯଥା ଆରୋପ କରୁଛନ୍ତି ଏବଂ ଶ୍ରଦ୍ଧା କିଏ ବୋଲି ପ୍ରଶ୍ନ କରୁଛନ୍ତି, ଶ୍ରଦ୍ଧା କାହିଁକି ତାଙ୍କ ସହିତ ଭଟିକାନ ସିଟି ଯାଇଥିଲା, ଶ୍ରଦ୍ଧା କ'ଣ ପାଇଁ ତାଙ୍କ ଘରକୁ ଯିବା ଆସିବା କରୁଛି, ଶ୍ରଦ୍ଧାଙ୍କୁ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ଗୋଟେ କ୍ୱାର୍ଟର୍ ଦିଆଯାଇଛି, ଏଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଚରିତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ତା ଏତେ ଯେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ବ୍ୟକ୍ତି ସନ୍ଦେହରେ ଦେଖିବାର କୌଣସି ଆଶଙ୍କା ବି ନାହିଁ। ଏମାନେ ଯେତିକି କାଦୁଅ ଫୋପାଡ଼ୁଛନ୍ତି, ସେ କାଦୁଅ ଗୁଡ଼ାକ ଓଲଟିକିରି ଛିଟିକିରି ତାଙ୍କ ଦେହରେ ପଡ଼ିବ ଏବଂ ସେମାନେ ହିଁ ଅପଦସ୍ଥ ହେବେ। ସେମାନେ ଯେଉଁ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ପ୍ରମାଣ କରନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଚାରିତ୍ରିକ ଦୁର୍ବଳତା ଅଛି ଏବଂ ଶ୍ରଦ୍ଧା କିଏ ସେ ପ୍ରକୃତରେ ସେଇଟାକୁ ଗ୍ରହଣ କଲେଣି କି ନାହିଁ। ତେଣୁ ଏଇ ଯେଉଁ ପ୍ରକାର ଚାଲିଛି କୁଚ୍ଛାରଟନା, ସେ କୁଚ୍ଛାରଟନାର ଅନ୍ତ ଘଟିବା ନିହାତି ଆବଶ୍ୟକ। ନାହିଁ, ପ୍ରକୃତରେ ଦେଖାଯାଉଛି ଯେ ବସନ୍ତ ପଣ୍ଡା ହୁଅନ୍ତୁ କି ଜୟନାରାୟଣ ମିଶ୍ର ହୁଅନ୍ତୁ, ଜୟନାରାୟଣ ମିଶ୍ର ସବୁବେଳେ ଅଯଥା ଆଲିଗେସନ୍ କରିବାରେ ତାଙ୍କର ଯଥେଷ୍ଟ ସୁନାମ ଅଛି ବା ଦକ୍ଷତା ଅଛି ଏବଂ ଯେହେତୁ କିଛି ଲୋକ ତାଙ୍କୁ ଉତ୍ସାହିତ କରୁଛନ୍ତି, ତେଣୁକରି ସିଏ ଅତିମାତ୍ରାରେ ଉତ୍ସାହିତ ହୋଇକରି ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି। ଏବଂ ମୁଁ ଭାବୁଛି ଯେ ବର୍ତ୍ତମାନ ଶ୍ରଦ୍ଧା କିଏ ସେ ପରିଚୟ ପାଇଲା ପରେ
ଜୟନାରାୟଣ ମିଶ୍ର ହୁଅନ୍ତୁ ବା ବସନ୍ତ ପଣ୍ଡା ହୁଅନ୍ତୁ, ସେମାନେ ନିଜ ବିବେକ ଯଦି ତାଙ୍କର କିଛି ଥିବ ତେବେ ସେ ବିବେକର ତାଡ଼ନାରେ ସେମାନେ ନିଶ୍ଚିତ ଭାବରେ ଚୁପ୍ ରହିବେ ଏବଂ ସେମାନେ ଆଉ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଭଳି କୌଣସି ହୀନ ଅଭିଯୋଗ କରିବେ ନାହିଁ। ଆଉ ନିଶ୍ଚିତ ଭାବରେ କେବଳ ସେ ଆପଣ ଯାହା କହିଲେ କେବଳ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରଦ୍ଧାଙ୍କୁ ବି ସେମାନେ ଯୋଡ଼ୁଛନ୍ତି। ତେଣୁକରି ଶ୍ରଦ୍ଧା ହେଉଛନ୍ତି ଜଣେ ସମ୍ମାନଜନକ ମହିଳା, ସିଏ ଜଣେ ଫିଜିଓଥେରାପିଷ୍ଟ ଏବଂ ସିଏ ଜଣେ ମାନେ ଖୁବ୍ ମାନେ ଉଚ୍ଚକୋଟିର ଫିଜିଓଥେରାପିଷ୍ଟ। ତେଣୁକରି ତାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ତାଙ୍କୁ ଅଯଥା ଯୋଡ଼ିକିରି ଯେଭଳି ଭାବରେ ଏମାନେ କହୁଛନ୍ତି, ତେଣୁକରି ଶ୍ରଦ୍ଧାଙ୍କର ନିଶ୍ଚିତ ଭାବରେ ମାନହାନି ହେଉଛି ଏବଂ ଶ୍ରଦ୍ଧା ଚାହିଁଲେ ବି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିପାରିବେ ଏବଂ ମାନହାନି ମକଦ୍ଦମା କଲେ ଏମାନେ ସେଥିରୁ ବର୍ତ୍ତିବା ହୁଏତ ଆଇନ ଦୃଷ୍ଟିରୁ ବଡ଼ ଡିଫିକଲ୍ଟ ହୋଇପାରେ ବା ଅସମ୍ଭବ ହୋଇପଡ଼ିପାରେ।